ବହୁତ ଦିନ ତଳର କଥା। ଦେବତାମାନଙ୍କ ଗୁରୁ ବୃହସ୍ପତି ଚଢ଼େଇମାନଙ୍କ ରାଜା ବାଛିବାକୁ ଠିକ୍ କଲେ। ସେଇ ଜଙ୍ଗଲର ସବୁ ଚଢ଼େଇଙ୍କୁ ଏକାଠି ହେବାକୁ ଖବର ପଠାଇଲେ। ସେହିଦିନ ସେମାନଙ୍କ ରାଜା ବଛା ହେବ ବୋଲି ମଧ୍ୟ ଜଣାଇଲେ। ଡାମରା କୁଆ ଭାବିଲା, ସେ ରାଜା ହୁଅନ୍ତା କି? କାଉ ବଡ଼ ଚତୁର, ଏହା ସମସ୍ତେ କୁହନ୍ତି। ସେ ଜଙ୍ଗଲ ଯାକ ବୁଲି ସବୁ ଚଢ଼େଇଙ୍କ ପର ଯୋଗାଡ଼ କଲା। ସେଗୁଡ଼ିକୁ ନିଜ ଦେହରେ ଚାରିଆଡ଼େ ଖଞ୍ଜିଦେଲା। ସେ ଭାବିଲା, ସେ ଏପରି ବିଚିତ୍ର ଦେଖାଇଲେ ଗୁରୁ ତାକୁ ରାଜା କରିଦେବେ। ସବୁ ଚଢ଼େଇ ଏକାଠି ହେଲେ। ବୃହସ୍ପତି ଆସି ସତକୁ ସତ ଡାମରା କାଉକୁ ରାଜା କରିଦେଲେ। ଏଥିରେ ଅନ୍ୟ ଚଢ଼େଇମାନେ ରାଗିଗଲେ। ସମସ୍ତେ ତାକୁ ଆକ୍ରମଣ କରି ନିଜେ ନିଜର ପର ଛଡ଼ାଇ ନେଲେ। ଶେଷରେ ସେ ପୁଣି ଡାମରା କାଉ ହେଇଗଲା। ଲାଜରେ ସେ ଜାଗା ଛାଡ଼ି କୁଆଡ଼େ ପଳେଇଲା। ମନେ ରଖନ୍ତୁ ସାଙ୍ଗମାନେ, ଛଳନା କରି ନିଜକୁ ବଡ଼ ବୋଲି ଦେଖାଅ ନାହିଁ, କାରଣ ଯେକୌଣସି ବ୍ୟକ୍ତିର ପ୍ରକୃତ ରୂପ ଦିନେ ନା ଦିନେ ଦେଖାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।